ମୋର ହାତରେ ଚେନଟା ଏମିତି ଧରିଛି, ସିଏ ପଛ ପଟୁ ମୋର ହାତ ଦେଲା, ବୁଝିଲି ହାତ ଦେଲା ଏଇଭଳି ଜଳ ଆଜ୍ଞା ବହୁତ ବହୁତ ମାତ୍ରାରେ ଆସୁଛନ୍ତି ଭଗବାନଙ୍କ ଫେରିଯାଇଛନ୍ତି ଏବଂ ମହାପ୍ରଭୁ ତାଙ୍କ ଶରୀରରେ ପ୍ରବେଶ କରିକି ସେ ଚୋରକୁ ଆଗରେ ଧରି ଦେଇଛନ୍ତି। ଏଇଭଳି ପ୍ରକାର ଯୋଉ ଗୁଜବ ଯୋଉ ଉଠୁଛି ଶ୍ରୀଲୋକନାଥ ମନ୍ଦିରର ଦେହପ୍ରମାଣ ବାହାରେ ଚୋରି ହଉଛି, ଯୋଉ ଗୁଜବ ଉଠୁଛି ଆଜିର ସତ୍ୟ ସତ୍ୟ ତାର ପ୍ରମାଣିତ ଆଜି ଦେଖନ୍ତୁ। ୟା ପ୍ରତି ଟିକେ ସାବଧାନ ହୁଅନ୍ତୁ ସମସ୍ତେ, ଲୋକପତି ଏଇ ଲୋକପତି ଟିକେ ନାକୁ ସାବଧାନ ରହିବେ ଆଜ୍ଞା। ଦେଖନ୍ତୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏଇ ଲୋକଙ୍କୁ ଟିକେ ନାକୁ ସାବଧାନ ଟିକେ ଦେଖନ୍ତୁ। ଇଏ ଆଜ୍ଞା ବାହାରୁ ଆସୁଛନ୍ତି, ଗୋଟେ ମତଲବ ନେଇକିରି ଆସୁଛନ୍ତି ଯେ ବର୍ତ୍ତମାନ ଗୋଟେ ଇଣ୍ଟେନ୍ସନାଲି ଗୋଟେ ମନ୍ଦିରକୁ ଯିବା, ଆମେ ଚୋରି କରିବା ଏବଂ ମନ୍ଦିରର ନାଁଟାକୁ ବଦନାମ କରିବା ପାଇଁ ଏଇଭଳି ଲୋକ ଆଜ୍ଞା ବହୁତ ମାନେ ଆସୁଛନ୍ତି। ଭିଡ଼ର ଫାଇଦା ନେଇକିରି ଲୋକଙ୍କଠୁ ଲୁଟ୍ କରିବା ଏବଂ ଲୋକଙ୍କଠୁ ବର୍ତ୍ତମାନ ଟଙ୍କା ପଇସା ଦେଉଛ ସୁନା ଗହଣା ଚୋରି କରିବା, ଏଇଭଳି ଭାବରେ ତାଙ୍କର ଗୋଟେ ଆଦତ ହୋଇଯାଇଛି। ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ଏଇ ମାଙ୍କର ଏଇ ଚେନ୍ ଟି ଦେଖନ୍ତୁ, ରୁହନ୍ତୁ ରୁହନ୍ତୁ, ଏଇ ମାଙ୍କର ଦେଖନ୍ତୁ ମାନେ ମଝିରୁ କେମିତି ଆଜ୍ଞା ଏକ ହେଇଛି ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଛିଡା ହେଇଛି ଚେନ୍ ଆଜ୍ଞା। ଧରନ୍ତୁ ଆପଣଙ୍କ ଚେନ୍ ଆପଣ ଧରନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇଭଳି ଭାବରେ ଯଦି ଦେଖନ୍ତୁ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।